ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଲେଜ୍ ରେସିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଏହା ହେଉଛି ରାଇ ଫୁଲ। ଏହା ଆପଣମାନେ ବଣ ବା ଜଙ୍ଗଲ ମାନଙ୍କରେ ଦେଖିବାକୁ ପାଇବେ। ଏହାକୁ ମୁଁ ହାଟରୁ କିଣି ଆଣିଥିଲି। ରାଇ ଫୁଲକୁ ଭଲ ଭାବରେ ବାଛିଲା ପରେ ତାକୁ ଧୋଇ ସଫା କରିନେଇଛି ଏବଂ ଗୋଟେ ଛୋଟ କରେଇରେ ତାଙ୍କୁ ଭଲ ଭାବେ ପାଣି ଦେଇ ସିଝେଇ ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାଙ୍କୁ ଘୋଡ଼ଣୀ ଦେଇକି ଭଲ ଭାବେ ସିଝେଇ ନେଇଛି। ସିଝେଇଲା ପରେ ତାକୁ ଅନ୍ୟ ଏକ ବାଉଲରେ ରଖି ନେଇଛି ଏବଂ ଜିରା, ଲଙ୍କା, ଅଦା, ରସୁଣକୁ ଭଲ ଭାବେ ବାଟି ନେଇଛି। ସେହି କରେଇକୁ ସଫା କରିକି ମୁଁ 2 ଚାମଚ ତେଲ ଦେଇ ଗରମ କରିନେଇଛି ଏବଂ ଗୋଟେ ପିଆଜକୁ କାଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାଙ୍କୁ କଷି ନେଉଛି ଏବଂ ମସଲାକୁ ପେଷ୍ଟ କରିକି ରଖିଥିଲି, ତାଙ୍କୁ ମିଶାଇ ଦେଇକି ଭଲ ଭାବେ ତାଙ୍କୁ କଷି ନେଉଛି। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଦେଇ ପୁଣି ଥରେ କଷି ନେଉଛି। କଷିଲା ପରେ ଅଳ୍ପ ପାଣି ଦେଇ ପୁଣି ଥରେ ତାଙ୍କୁ ଭଲ ଭାବେ ଫୁଟିବା ପାଇଁ ଦେଲି। ଏହାପରେ ସିଝେଇକି ରଖିଥିବା ରାଇ ଫୁଲକୁ ସେଥିରେ ପକାଇ ନେଉଛି ଏବଂ ଭଲ ଭାବେ ଫୁଟିଗଲା ପରେ ଆଉ ଥରେ ପୁଣି ଆବଶ୍ୟକ ଅନୁସାରେ ଲୁଣ ଦେଇ ସିଝେଇ ନେଉଛି ଏବଂ ତାଙ୍କୁ ଭଲ ଭାବରେ ମିକ୍ସ କଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେଇଛି। ଏହାପରେ ଆମ ରେସିପି ପ୍ରସ୍ତୁତ ହୋଇଗଲା। ନମସ୍କାର।